ମୋ ନାଁ ରାମଚନ୍ଦ୍ର ଶତପସ୍ତି। ମୁଁ ଏଠି ପୂଜା କରୁଥିଲି ଆଜିକି ହେଲାଣି 25 26 ବର୍ଷ, 26 ବର୍ଷ ହେଲାଣି। ମନ୍ଦିରର ଆଜି ବର୍ଷା ହେବାରୁ ଘଡ଼ଘଡ଼ି ମାରିଲା, ଘଡ଼ଘଡ଼ି ମାରିଲା। ଅନେକ ଜାଗାରେ ଘଡ଼ଘଡ଼ି କିଛି ଜଣାପଡ଼ିଲାନି, କିନ୍ତୁ ଲାଷ୍ଟ ବେଳକୁ ବର୍ଷା ଛାଡ଼ିଲା ବେଳକୁ ଘଡ଼ଘଡ଼ିଟା ମାରିଲା। ଯଦି ମାରିଲା, ମୁଁ ଜଷ୍ଟ ଓହ୍ଲେଇକିରି ଆସୁଥିଲି। 1276 ସାଲର ଶ୍ରୀ ଲକ୍ଷ୍ମୀନାରାୟଣ ଜଗଦେବଙ୍କ ରାଜୁତିରେ ଗୋପାଳ ଦାସ ବାବାଜୀଙ୍କ ଦ୍ୱାରା ମନ୍ଦିର ଆରମ୍ଭ ହୋଇଥିଲା। 1315 ସାଲ ଜ୍ୟେଷ୍ଠ 23 ଦିନ ଗୁରୁବାର ଲକ୍ଷ୍ମୀନାରାୟଣଙ୍କ ଜଗଦେବଙ୍କ ରାଜୁତିରେ ମନ୍ଦିର ପ୍ରତିଷ୍ଠା କରାଗଲା। ଆଉ ତାପରେ ମୁଁ ଆଜକୁ ଦୀର୍ଘ ଦୀର୍ଘ 26 27 ବର୍ଷ ହେଲା ମୁଁ ଏଠି ପୂଜା କରୁଛି। ଏମିତି ବି ଆଜି ବର୍ଷା ହେଲା। ବର୍ଷା ତ ଅନେକ ଥର ହୁଏ, ପାଣି ଜମିଯାଏ, ସବୁ ନିଷ୍କାସନ ହେଇଯାଇଥାଏ। ଏବେ ଏବେ ଢଳେଇ ଫଳେଇ ହେଇ ପକ୍କା ହେଇଯାଇଛି, ନିଷ୍କାସନ ପାଣି ହେଇଯାଉଛି। ତାପରେ ଆଜି ଯେ କି ବର୍ଷାଟା ହେଲା, ବର୍ଷା ଅନେକ ଜାଗାରେ ଘଡ଼ଘଡ଼ି ମାଇଲା। ତାପରେ ଦ୍ୱିତୀୟ ଘଡ଼ଘଡ଼ି, ଏତେ ବର୍ଷା ଟିକେ କମିଛି, ମୁଁ ଜଷ୍ଟ ପଦାକୁ ବାହାରିଲା ବେଳକୁ ଘଡ଼ଘଡ଼ିଟା ମାରିଲା। ମାରିଲା ପରେ ମୋ ଛାତିଟା କ'ଣ ହେଇଗଲା। ତାପରେ ମୋତେ ଅନ୍ଧାର ଦେଖାଗଲା। ମୁଁ ସେଇଠୁ ପଳେଇଗଲି, ମନ୍ଦିର ଭିତରେ ଯାଇକି ପଡ଼ିଗଲି। ତାପରେ ଦେଖିଲା ବେଳକୁ ଏଠି ଯେତେବେଳେ ଓହ୍ଲେଇକିରି ଆସିଥିଲି, ସେ ଯେଉଁ ନିଆଁ ଗୁଡ଼ାକ ଗଦା ହେଇପଡ଼ିଲା। ନିଆଁ ଗଦା ହେଇଗଲା, ଯେମିତି ବମିଂ ହେଲାବେଳେ ଧୂଆଁଟା ଉଡ଼ିକିରି ପଳେଇଯାଏ, ସେମିତି ଆଉ ଉଡ଼ିକିରି ପଳେଇଗଲା। ତାପରେ ମନ୍ଦିରର ଚାରି ଥାକ ଗଳି ପଡ଼ିଛି, ଆଉ ଉପର ଚୁଳି ବଙ୍କା ହେଇଯାଇଛି। ଭିତର ଯେ କି ଭିତରକୁ ଗଲା ବେଳକୁ ଖାଲି ଗୁଣ୍ଡ ଗଦା ହେଇଛି ଭିତର ଭିତରେ, ମନ୍ଦିର ଗର୍ଭ ଭିତରେ। ତାପରେ ସାଇଡ଼ରେ ଟିକେ ଫାଟ ଚଡ଼କିଲା ଭଳିଆ ହେଇଛି ଭିତରେ। ଏଇସବୁ ଆଉ ହେଇଛି। ନାଇଁ, ଆଗରୁ କେବେ ମୁଁ ଆଉ ଦେଖିନଥିଲି, ଏଇଟା ପ୍ରଥମ।